ଭାବ ଏବଂ ଭକ୍ତିର ଠାକୁର ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଆଉ ସେଇ ଭାବ ସେଇ ଭକ୍ତିର ସହ ପ୍ରଭୁ ଶ୍ରୀ ରାମଲାଲାଙ୍କୁ ଦର୍ଶନ କରିବାକୁ ଅନେକ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ଆମେ ପୁରା ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଇବୁ। ଦେଖିପାରୁଥିବେ ଚାରି ଜଣ ଆମ ସହିତ ରହିଛନ୍ତି, ଏମାନେ ସାଇକେଲରେ ଆସିଛନ୍ତି। ତିନି ଜଣ ଆସାମରୁ ସାଇକେଲରେ ଅଯୋଧ୍ୟା ଆସିଛନ୍ତି, ଆଉ ଜଣେ ଆମ ସହିତ ରହିଛନ୍ତି ହରିଦ୍ୱାରରୁ ସେ ଆସିଛନ୍ତି। ଆମେ ପ୍ରତିକ୍ରିୟା ନେବା ପ୍ରକୃତରେ ଇଏ ଯେଉଁ ଭାବ ଇଏ ଯେଉଁ ଭକ୍ତି ସେମାନେ ଏତେ କଷ୍ଟ କରି ସାଇକେଲରେ ଏତେ ବାଟ ଆସିଛନ୍ତି, ସେଦାସଳଖ ଆମେ ପ୍ରତିକ୍ରିୟା ନେବା। ଆଉ ଥୋଡ଼ା ପରିଚୟ ଜି। ଜୟ ଶ୍ରୀ ରାମ, ମେରା ନାମ ହେ ବିଶ୍ୱଜିତ ଛିଲ, ମେରା ଗାଁ ହେ ଗୋସାଇ ଗାଁ, କୋକ୍ରାଝର ଡିଷ୍ଟ୍ରିକ୍ଟ, ଆସାମ ସେ ହୁଁ ମେ। ଆସାମ ସେ ଅଯୋଧ୍ୟା ରାମ ଲାଲା କୋ ଦର୍ଶନ କରନେ କେ ଲିଏ। ହାଁ, ବହୁତ ଖୁସ, ବହୁତ इतना खुश है क्योंकि इतना सालों के बाद राम मंदिर अभी होने हो गया उचित ही, इसलिए हम लोग इतना खुश है और मस्त है। क्या नहीं, कुछ भी दिक्कत नहीं है। ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏତେ ଦିନ ପରେ 500 ବର୍ଷ ଅପେକ୍ଷା ପରେ ଶ୍ରୀ ରାମଲାଲା ଆସିଛନ୍ତି ନିଜ ଘରକୁ। ସେଥିପାଇଁ ସେମାନେ ଦର୍ଶନ କରିବାକୁ ଆସିଛନ୍ତି, ରାମଲାଲାଙ୍କୁ ଦେଖିବେ। ଆଉ ରାମଲାଲାଙ୍କୁ ଦର୍ଶନ କରିବାରେ ଇଏ ତ ପରିଶ୍ରମ କିଛି ବି ନୁହଁ, ଏ କଷ୍ଟ କିଛି ବି ନୁହଁ। ପ୍ରତିକ୍ରିୟା ନେବା କାହା ସେ ମୁଁ ଆସାମ ସେ। ଜି, ହମ ଲୋଗ ଆସାମ ସେ साइकिल यात्रा करते हुए 1400 किलोमीटर साइकिल चला के आज अयोध्या पे है, और कल हम लोगों ने राम मंदिर दर्शन किया। बहुत अच्छा लगा, बहुत भक्त का समागम हुआ यहाँ पे देखा, और एक अलग अनुभूति है, बहुत अच्छा लग रहा है। ନିହାତ ଭାବରେ ଖୁସି ଉତ୍ସାହ ସେମାନଙ୍କ ପ୍ରତିକ୍ରିୟାରୁ ହିଁ ଆପଣ ଅନୁମାନ କରିପାରୁଥିବେ। ଆପ ହରିଦ୍ୱାର ସେ ଆଏ ହେ, କିତନା ଖୁସ ହେ ରାମଲାଲା କୋ ଦର୍ଶନ ହୋ ଗ୍ୟା। जी, मैं कल दर्शन हो गए हैं मेरे को, वैसे दो बार दर्शन हुए, और मैं परसों रात भी दर्शन किए और कल भी दर्शन किए मैंने। मैं बेसिकली वैसे तो मुजफ्फरनगर यूपी से हूँ, पर मेरी यात्रा शुरू करी थी मैंने हर की पौड़ी हरिद्वार से राम की पौड़ी अयोध्या तक, और अच्छा सफर रहा, बहुत अच्छा, क्योंकि सड़कें बहुत अच्छी थी, तो जल्दी मैं पहुंच चुका यहाँ पे सड़कों के कारण। और धन्यवाद योगी जी, क्योंकि आपके कारण ये सब संभव हो पाया है। धन्यवाद। जय श्री राम। ଦେଖିପାରୁଥିବେ ମୋଦୀ ସରକାର ଏବଂ ଯୋଗୀ ସରକାରଙ୍କୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି, କାହିଁକି ନା ବିନା ନେତୃତ୍ୱରେ ଏ ପ୍ରାଣ ପ୍ରତିଷ୍ଠା ଏ January 22 ଅସମ୍ଭବ। ଆଉ କିଛି ପ୍ରତିକ୍ରିୟା ନେବା, ଏ ମଧ୍ୟ ଆସାମରୁ ଆସିଛନ୍ତି, କ୍ୟା ବୋଲନା ଚାହେଁଗେ ଆସାମ ସେ ଆଏ ହେ ଇତନା ଦୂର ରାମଲାଲା କୋ ଦର୍ଶନ କରନେ କେ ଲିଏ। ଜୟ ଶ୍ରୀ ରାମ। तो फर्स्ट ऑफ ऑल हम असम से अयोध्या तक आए हैं, हमारा 1300 प्लस किलोमीटर था। हमारा राइड का यही मतलब मेन मोटिव है कि मेरा कि हम जैसे साइकिल लेके इतना दूर आ सकते हैं, तो हमारे एज के जो बच्चे हैं मतलब हमारे भाई बहन जो है, तो वो हम चाहते हैं कि वो भी हमें देख के साइकिल चलाने में इंटरेस्टेड हो। एंड साइकिल चलाने से कोई छोटा बड़ा नहीं होता, एंड हमें बाइक चाहिए। बाइक ऐसा नहीं है कि बाइक हमें नहीं चाहिए, जरूरत में हमें चाहिए होता है, पर बाइक ये साइकिल लेके चलाने से आप हेल्दी रहोगे। ଭାବରେ କିଛି ନା କିଛି ବାର୍ତ୍ତା ନେଇକି ଆସିଛନ୍ତି। ଆଉ ସବୁଠୁ ବଡ କଥା ହେଉଛି, ଅନେକ ଦୂରରୁ ସାଇକେଲ ଚଲେଇକି ସେମାନେ କେବଳ ସେ ରାମଲାଲାଙ୍କ ପାଇଁ ଆସିଛନ୍ତି। ଇଏ ହେଉଛି ପ୍ରେମ, ଇଏ ହେଉଛି ଭକ୍ତି, ଇଏ ହେଉଛି ଭାବ, କାହିଁକି ନା ଭାବର ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀରାମ। ଅଯୋଧ୍ୟାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।